ବିଜେଡି ବିଧାୟକଙ୍କ କୁମ୍ଭୀର କାନ୍ଦଣା ମଞ୍ଚରେ କାନ୍ଦିଲେ କେଳେଙ୍କାରିଆ ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ସାହୁ। ଡ୍ୟାମେଜ୍ ହୋଇଥିବା ଇମେଜକୁ ବଞ୍ଚାଇବା ପାଇଁ ଲୁହକୁ କଲେ ଅସ୍ତ୍ର, କହିଲେ ତାଙ୍କ ବିରୋଧରେ ଉପର ମହଲାରୁ ହୋଇଛି ଷଡ଼ଯନ୍ତ୍ର। ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିଲେ ଶ୍ରୀକାନ୍ତ, ହେଲେ ପୁଲିସ ନେଉନାହିଁ ଆକ୍ସନ। ଶ୍ରମମନ୍ତ୍ରୀ ଥିବାବେଳେ ଶ୍ରୀକାନ୍ତ ସାହୁଙ୍କ ନାଁରେ ସାଙ୍ଘାତିକ ଅଭିଯୋଗ ଆଣିଥିଲେ ବିଜେଡି ନେତ୍ରୀ ସଂଯୁକ୍ତା ମହଲା। ମହିଳା ଥାନାରେ ଏତଲା ଦେଲେ, ମେଡିକାଲ ଟେଷ୍ଟ ବି ହେଲା, ହେଲେ ନୋ ଆକ୍ସନ। ଶଙ୍ଖ ଭବନ ଉଦ୍ଘାଟନ ଉତ୍ସବରୁ ବି କାନ୍ଦି କାନ୍ଦି ଫେରିଲେ। ଗଣମାଧ୍ୟମରେ ଖବର ପ୍ରସାରଣ ହେଲା, ବିରୋଧୀ ଘେରିଲେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି କଲେ ଟାର୍ଗେଟ। ଗୋଟିଏ ବିଜୁ ଜନତା ଦଳର ମହିଳା କର୍ମୀ ଯେଉଁଦିନ ବିଜୁ ଜନତା ଦଳର କାର୍ଯ୍ୟାଳୟ ଅକ୍ଷୟ ତୃତୀୟ ଦିନ ଉଦ୍ଘାଟନ ହେଉଥିଲା, ବିଜୁ ଜନତା ଦଳ ଅଫିସରୁ କାନ୍ଦି କାନ୍ଦି ବାହାରୁଥିଲା। ଏ ଭଉଣୀ ସଂଯୁକ୍ତା ମହଲା କାନ୍ଦି କାନ୍ଦି କହୁଥିଲା ଯେ ମୋତେ ଶାସକ ଦଳର ମନ୍ତ୍ରୀ ମୋତେ ବ୍ୟଭିଚାର କଲେ। ଇମେଜ ଖରାପ ହେବା ପରେ ଏବେ ଶ୍ରୀକାନ୍ତଙ୍କ ଭୋଟ ଚିନ୍ତା। ନିର୍ବାଚନ ପାଖେଇ ଆସୁଥିବା ବେଳେ ଶ୍ରୀକାନ୍ତ ଖେଳିଛନ୍ତି ଇମୋସନାଲ କାର୍ଡ। ଏ ଦୃଶ୍ୟ ହେଉଛି ପୋଲସରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବୁଟୁଗାଁ ବ୍ଲକ କୋଲିଆର। ବିଜେଡି ସମାବେଶରେ ସାମିଲ ହୋଇଥିଲେ ଶ୍ରୀକାନ୍ତ ସାହୁ, କାନ୍ଦିଲେ, କହିଲେ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର ହୋଇଛି। ଶ୍ରୀକାନ୍ତଙ୍କ ବିରୋଧରେ କିଏ କରିଛି ଷଡ଼ଯନ୍ତ୍ର? ତାଙ୍କ ଦଳର ନେତ୍ରୀ କ'ଣ ତାଙ୍କ ବିରୋଧରେ ଆଣିଛନ୍ତି ମିଛ ଅଭିଯୋଗ? ଯଦି ମିଛ, ତାହେଲେ କାହିଁକି ପୋଲିସ କିଛି କହୁନାହିଁ? କାହିଁକି ପୋଲିସ ନେଉନାହିଁ ଆକ୍ସନ? ଯଦି ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରିଛି, କିଏ ଷଡ଼ଯନ୍ତ୍ର କରିଛି? ସେ ଷଡ଼ଯନ୍ତ୍ରକାରୀର ନାଁ କାହିଁକି ବିଧାୟକ ପରିପ୍ରକାଶ କରୁନାହାନ୍ତି? ତେଣୁ ସେ କରିଥିବା କର୍ମର ଫଳ ସେ ବର୍ତ୍ତମାନ ପାଇଛନ୍ତି। କେବଳ ଏହା ହେଉଛି କୁମ୍ଭୀର କାନ୍ଦଣା, ଲୋକଙ୍କୁ ମିଛ କହି ଭୁଆଁ ବୁଲେଇ ସମବେଦନା ସାଉଁଟିବା ପାଇଁ ଏ ହେଉଛି ତାଙ୍କର ଗୋଟେ ଅଭିନବ ଉପାୟ। ମାଆକୁ ସମ୍ମାନ, ମହିଳାଙ୍କୁ ସମ୍ମାନର ନାରା ଦେଉଥିବା ବିଜୁ ଜନତା ଦଳର ବିଧାୟକଙ୍କ ନାଁରେ ଅଭିଯୋଗ। ଦଳ ଆକ୍ସନ ନେଲା ନାହିଁ କି ପୋଲିସ ତଦନ୍ତ କରୁନାହିଁ, ଆଉ ଏପଟେ ଇମେଜ ସଜାଡ଼ିବା ପାଇଁ ଶ୍ରୀକାନ୍ତଙ୍କ କୁମ୍ଭୀର କାନ୍ଦଣା। ବ୍ରହ୍ମପୁରରୁ ପୀତାମ୍ବର ନାହକଙ୍କ ସହ ପୋଲସରାରୁ ଅଶୋକ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।